ଆମେ ବର୍ତ୍ତମାନ ଅଛୁ ମା ହାତିଆଶୁଣିଙ୍କ ମନ୍ଦିର। ମା ହାତିଆଶୁଣି ଯେ ଏଇଟା ହେଉଛି ଆମର ଡେରାସରେ ବାବା ଅଛନ୍ତି। ବାବା ନମସ୍କାର। ଦୀର୍ଘାୟୁ ଶ୍ରୀକୃଷ୍ଣ ଚରଣାରବିନ୍ଦେ। ବାବା, ଆମର ଏଇ ବନ ଦୁର୍ଗା ମାଙ୍କ ବିଷୟରେ ଟିକେ କୁହନ୍ତୁ ତ। ଏଙ୍କର ତ ବହୁତ କିଛି ପୁରାତନ ରହିଛି। ଦ୍ୱିତୀୟତଃ ଆମର ଇଏ ଗଡ଼ ଠାକୁରାଣୀ। ପ୍ରଥମ ରହିଲେ ବୁଆଳିଗଡ଼ ଠାକୁରାଣୀ, ବାରଙ୍ଗ ପଟେ ରହିଲେ ଗିରିବାଳା ଭୁଆଶୁଣୀ, ମଝିରେ ଏଖଣ୍ଡ କହୁଛି ବୁଆଳିଗଡ଼। ବୁଆଳିଗଡ଼ର ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁର ମା ହାତିଆଶୁଣୀ। ବହୁତ ପୁରାତନ ଜିନିଷ। ଡ୍ୟାମ୍ ନହେବା ଆଗରୁ ମା ତଳେ ଥିଲେ। ଡ୍ୟାମ୍ ଆଲାଟମେଣ୍ଟ ଆସିବା ପରେ ଠାକୁରଙ୍କୁ ସ୍ଥାନାନ୍ତରିତ କରିବା ପାଇଁକି ଯେଉଁ ନିର୍ଦ୍ଦେଶକ ଦେଇଥିଲେ, ବର୍ତ୍ତମାନ ଆଗ ଠାକୁରଙ୍କୁ ସ୍ଥାନାନ୍ତରିତ କର, ଡ୍ୟାମ୍ କାମ ଆରମ୍ଭ କର। ତାପରେ ଡ୍ୟାମ୍ କାମ ଆରମ୍ଭ ହେଲା। ମନ୍ଦିର ପାଇଁ କେଉଁଠି ସ୍ୱପ୍ନ ଆଦେଶ ହେଲା, ତିନିଟା ଗଛ କେଉଁଠି ଅଛି ସେଇ ଜାଗାକୁ ନିଅ। ସେଇଠି ଆସିକିରି ମନ୍ଦିର କାମ, ଡ୍ୟାମ୍ କାମ ଦୁଇଟା ଯାକ ଏବେ ସୁଦ୍ଧା ଚାଲିବା ପରେ ଆମର 51 ମସିହାରେ ଡ୍ୟାମ୍ କମ୍ପ୍ଲିଟ୍ ହେଇଥିଲା କି ମୁଁ କହିପାରିନି, 48ରେ ଏଇ ଭିତରେ କମ୍ପ୍ଲିଟ୍ ହେଇଥିଲା। ସେଇଠୁ ମନ୍ଦିର ବର୍ତ୍ତମାନ ପୂଜା ଚାଲିଛି। ଆଉ ଏଠିକି ବି କୌଣସି ଅବଦାନ ନାହିଁ, କିଛି ନାହିଁ। ଜଙ୍ଗଲ ଭିତରେ ଠାକୁରାଣୀ। ଫରେଷ୍ଟ ଡ୍ୟାମ୍ ମନ୍ଦିର କଲେ ମାଇନର ଇରିଗେସନ୍ ଗଲା, ପ୍ଲସ୍ ବର୍ତ୍ତମାନ ଆକ୍ୱାର ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କର, ତାଙ୍କର ଠାକୁରାଣୀଙ୍କର କିଛି ଅନୁଦାନ ନାହିଁ। ଏଠୁ ଭୁବନେଶ୍ୱର ଆଜ୍ଞା ମୋଟେ 25-30 କିଲୋମିଟର, କଟକ ଆମର 35 କିଲୋମିଟର, ଖୋର୍ଦ୍ଧା ଆମର 20 କିଲୋମିଟର, ବାଙ୍କି ଆମର 25 କିଲୋମିଟର। ଆଚ୍ଛା ବାବା, ଇଏ କେତେ ବର୍ଷ ହେଲାଣି ମା ବର୍ତ୍ତମାନ? ମାଙ୍କର ବର୍ତ୍ତମାନ ଆମେ ଏଠି ପୂଜା କରିବା ମିନିମମ୍ 80 ବର୍ଷ, କାହିଁକିନା ମୋତେ ହେଇଗଲା 65। ମୋ ଜେଜେବାପା ବାପାମାନେ କହନ୍ତି ଯେ ଆମେ ଯାଇକିରି ପାଣି ଦେଇକି ଠାକୁରଙ୍କୁ ଆସିଛୁ। ତାପରେ ତ ମନ୍ଦିର ହେଇଯିବା ପରେ ଲୋକ ହାଇଲାଇଟ୍ ହେଲା ଆମର ଏଇ 80 85ରୁ ଆସ୍ତେ ଆସ୍ତେ ଥିଲା। ଯାହା ହେଲା ମାନସିକ ଆମର ପାଖାପଡ଼ୋଶୀ ଗାଁ ମାନେ, ଯଥା ଆମର ଚନ୍ଦକା, କୁଜୁମହଲୁ, ଏମ୍ ଧରି, ପାଇକରାପୁର, ଗାଇମାଟିଆ, ଏଇ ଟାଇପ୍ର। ଏପଟେ ଆମର ରହିଗଲେ ବାଙ୍କିପଟୁ, ତୁଳସୀପୁର, ଏପଟେ ମେଳାଶାଳ, ଛତାବର, କାଟିଣୀ, କଣ୍ଟାବାଡ଼ି, ଏଇ ଲୋକମାନେ ବର୍ଷକୁ ଥରେ ଥରେ ଆସନ୍ତି ମାନସିକ। ଦ୍ୱିତୀୟତଃ ହେଉଛି ଫସଲ କଲେ ହାତୀ ନଷ୍ଟ କରେ। ତେଣୁ ସେମାନଙ୍କର ଠାକୁରାଣୀଙ୍କ ପ୍ରତି ବିଶ୍ୱାସ ଯେ ଆମେ ସେଠିକି ଯାଇ ନଡ଼ିଆଟି ବାଡ଼େଇଲେ କି ଭୋଗରାଗ କଲେ ତାର ଆମକୁ ବିଲକୁ ଆଉ ହାତୀ ଗଡ଼ିବନି। ଏବେ ବି ସୁଦ୍ଧା ସେଇଆ ଚାଲିଛି। ଜଙ୍ଗଲ ଭିତରେ କୌଣସି ଅସୁବିଧା ହେଲେ ତୁମେ ଯଦି ମା ହାତିଆଶୁଣିକି ଡାକ, ସେ ବିପଦରୁ ସେ ତୁମକୁ ରକ୍ଷା କରିଦେବ। ଏଇଟା ଏଇ ଟାଇପ୍ର ଚାଲିଛି। ଦ୍ୱିତୀୟତଃ ଆମର ଏ 30 ବର୍ଷ ହେଲା ଗୋଟେ ଆମେ ବାର୍ଷିକ ପୂଜା କରୁଛୁ। ସପ୍ତମୀ ଦିନ ଆମେ ପୂଜା ଆରମ୍ଭ କରିବୁ। ଗୋଟେ ମାଘ ଅଖଣ୍ଡ ସପ୍ତମୀ। ଦୀପ ବସେ। ସେଗୋଟିକ ହେଉଛି ତାର ଉଦଯାପନ କରାଯାଏ ଆମର ଦଶହରା ଦିନ। ବାବା, କୋଉ ସପ୍ତମୀରେ ପୂଜା ଆରମ୍ଭ ହୁଏ? ମାନେ ଆମର ଦଶହରା ସପ୍ତମୀରୁ ଯେଉଁ ଆରମ୍ଭ ହୁଏ, ସେଇଠୁ ଆମେ ତ ଆଉ ଷୋଳ ପୂଜା କରିପାରିବୁ ନାହିଁ। ଯେହେତୁ ପୀଠ, ତା ପାଇଁ ବହୁତ କିଛି ଅନୁସରଣ ଦରକାର। ଏଠି କିଛି ଅନୁଦାନ ନଥିବାରୁ ଆମେ ଯେତିକି ଏଇ ମଗାଯୋଚା କରି, ଭିକ୍ଷା କରି ସପ୍ତମୀଠୁ ଆମେ ସ୍ଥାପନ କରୁ। ତାର ଉଦଯାପନ କରାଯାଏ ଦଶହରା ଦିନ। ଏଇ ଟାଇପ୍ର ଆମର ଆଚ୍ଛା ଚାଲିଛି। ବାବା, ଏ ଯୋଉ ଅଶୋକ ଚନ୍ଦ୍ର ପାଇକରାୟ ଯିଏ ଆମର ଅଧ୍ୟାପକ ଥିଲେ, ହଁ। ଅଶୋକ ଚନ୍ଦ୍ର ପାଇକରାୟ, ତାଙ୍କର ଏଠି ଅଶୋକ ନୁହଁ, ଶରତ ଚନ୍ଦ୍ର ପାଇକରାୟ। ଶରତ ଚନ୍ଦ୍ର ପାଇକରାୟ। କୌଣସି ନେତାଙ୍କର ଏଠି କିଛି ନାହିଁ। ବହୁତ ନାହିଁ। ଦୟନୀୟ ଅବସ୍ଥା ମନ୍ଦିର ଥିଲେ। ତାପରେ ଆମର ଯେଉଁ ଆସନ୍ତି ବିଧାୟକ ମାନେ, ବହୁତ ବିଧାୟକ ସପ୍ତାହକୁ ଆସୁଛନ୍ତି। ଆମର ବିଭୂତି ବଳବନ୍ତର ଆସୁଛନ୍ତି, ସୁରେଶ ବାବୁ ତ ବହୁତ ଥର ଆସୁଛନ୍ତି, ଆମର ବଳି ବାବୁ ବହୁତ ଥର ଆସୁଛନ୍ତି, ପ୍ରିୟ ବାବୁ ବହୁତ ଥର ଆସୁଛନ୍ତି। ସେମାନଙ୍କର ପଲିଟିକାଲ ଉପରେ ସେମାନେ କହନ୍ତି, ଆମେ ଏ ବାବଦରେ କିଛି ସାହାଯ୍ୟ କରିପାରିବୁ ନାହିଁ। ସବୁଠି ସବୁ ମନ୍ଦିର ଲୋକ ମାନେ ନୂଆ କାମ କରାଯାଉଛି, ସବୁ ନୂଆ କିଛି ସବୁ ଏମାନେ ହେଇପାରୁଛି। ତ କିଛି ବୁଝୁନାହାନ୍ତି। ଆମେ ଆଉ କ'ଣ କରିପାରିବା ବା କାହାକୁ କହିପାରିବା? ଆମେ ବ୍ରାହ୍ମଣ ଲୋକ। ଏଇଠି ତ ଭକ୍ତମାନେ ଆସିଲେ ଆମେ କାହାକୁ ପାଞ୍ଚ ଦଶ ମାଗିକିରି ଏଇଠି ଚୂନଟା କରିବୁ କି ଏଇଠି ଗୋଟେ କଲର୍ଟେ କରିବୁ କି ଏଇଠି ସକାଳୁ ଛେ ବୋଲେ 100 ଗ୍ରାମ ଖେଚୁଡ଼ିଟେ ହେଉଛି। ଏଇ ଟାଇପ୍ର ମୁଁ ଆଜି 25-30 ବର୍ଷ ହେଲା ଚଳେଇ ଆସୁଛି। ସାହାଯ୍ୟ କିଛି ନାହିଁ। ଠାକୁର ଯଦି କରନ୍ତି କାହା କଣ୍ଠରେ ବିଜେ ହୁଏ। ଯଦି କିଏ ସାହାଯ୍ୟ କରେ, ତାର ସମସ୍ତଙ୍କର ବିଶ୍ୱର ସଂସାରର ଭକ୍ତମାନଙ୍କର ମଙ୍ଗଳ ହେବ। ଆଚ୍ଛା ବାବା, ଏ କୋରୋନା ସମୟରେ କେମିତି କ'ଣ ଥିଲା? ହଁ, କରୋନା ବା ଲୋକ ଭକ୍ତ ହଁ, ସେମିତି ଲୋକ ଆସନ୍ତି? ପ୍ରାୟ ସେତେବେଳେ ଆସନ୍ତି, କାରଣ ସେତେବେଳେ ବିପଦ ସମୟ। ସମୟରେ ଆସିକି ଠାକୁରଙ୍କ ଆଶୀର୍ବାଦ ନେଇକିରି ଦର୍ଶନ କରିକିରି ଯାଆନ୍ତି। ଏଇ ଟାଇପ୍ର ଚାଲିଛି। ଆଜ୍ଞା, ଧନ୍ୟବାଦ ବାବା।